ପୁଷ୍ପାଞ୍ଜଳି ଭକ୍ତିମାଳା କବିତା ସଂକଳନର ଏହା ଅନୁଶୋଚନା, ଯାହା ବାପାଙ୍କ ଦ୍ୱାରା ରଚିତ ଏବଂ ପଠିତ। ବର୍ତ୍ତମାନ ବାପା ଦ୍ୱିତୀୟ ଭିଡ଼ିଓରେ ଆମର ପଢ଼ିବାକୁ ଯାଉଛନ୍ତି ପୁଷ୍ପାଞ୍ଜଳି ଭକ୍ତିମାଳାର ଅନୁଶୋଚନା। ହେ ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ହେ ସୃଷ୍ଟିକର୍ତ୍ତା, ତୁମ ଶ୍ରୀ ଛାମୁରେ ଆକୁଳ ନିବେଦନ କରୁଛି। ଏ ଜଗତରେ ଦୁଃଖ କ'ଣ କେବେ ଦୂର ହେବ ନାହିଁ? ଦୀନ ପତିତ ଜନଙ୍କର ଦୁଃଖ କ'ଣ ଘୁଞ୍ଚିବ ନାହିଁ ପ୍ରଭୁ? ଏପରି ଏକ ସୁନ୍ଦର ମନୋରମ ପୃଥିବୀକୁ ନିର୍ମାଣ କରିଛ। ନଦ, ନଦୀ, ଝରଣା, ପାହାଡ଼, ପର୍ବତ, ବନାନୀ ମଧ୍ୟରୁ ସୁଶୋଭିତ ବୃକ୍ଷରାଜି, ଫୁଲ ଫଳ ଭରା ସବୁଜ ବନାନୀ। କି ମନୋହର କମନୀୟ ସୃଷ୍ଟି! ବିଚିତ୍ର ବିଚିତ୍ର ଏ ଧରାପୃଷ୍ଠ। ସେଥିମଧ୍ୟରେ ବନ୍ୟପ୍ରାଣୀମାନଙ୍କୁ ସୃଷ୍ଟି କରି ପୃଥିବୀ ପୃଷ୍ଠକୁ ଶୋଭା ସମ୍ପଦରେ ବିମଣ୍ଡିତ କରିଛ। ଏହିପରି ବିଶ୍ୱସ୍ରଷ୍ଟାଙ୍କର କମନୀୟ ସୃଷ୍ଟିର କଳ୍ପନା କରିବା ଏକ ସାଧାରଣ ମାନବ ପକ୍ଷରେ ଅସମ୍ଭବ। ମନୁଷ୍ୟକୁ ଏକ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଇ, ବୁଦ୍ଧି, ବିବେକ, ସୃଜନଶୀଳତାର ଗଭୀର ଜ୍ଞାନ ଦେଇ ମନୁଷ୍ୟକୁ ଉନ୍ନତ କରି ଗଢ଼ି ତୋଳିଛ। ମାତ୍ର ବଡ଼ ବିଡ଼ମ୍ବନା ଏହା ଯେ ଗଭୀର ଜ୍ଞାନ କୌଶଳରେ ଅଧିକାରୀ ମାନବ ମାନବିକ ମୂଲ୍ୟବୋଧକୁ ଭୁଲି ଯାଇଛି। ପରସ୍ପରକୁ ହିଂସା, ପରଶ୍ରୀକାତରତା, ଶଠତା, ଲମ୍ପଟତା ଓ ଚୌରବୃତ୍ତିର ଆଶ୍ରୟ ନେଇ ସମାଜରେ ବିଭିନ୍ନ ପ୍ରକାର ଅପରାଧ ଘଟାଇ ମାନବ ସମାଜର ଅଶେଷ କ୍ଷତି ସାଧନ କରୁଛି। ଏ ଅପରିଣାମଦର୍ଶୀ ମାନବ ବୁଝିପାରୁନାହିଁ ଯେ କ୍ଷଣଭଙ୍ଗୁର ଏହି ନର ଯୌବନ ପ୍ରସ୍ଫୁଟିତ କୁସୁମେ ବାସ ଯେସନ। ଜୀବନଟା ସିନା ଅଳ୍ପକ୍ଷଣ ସ୍ଥାୟୀ ରହିବ ବା କେତେ ଦିନ? କବି ଭକ୍ତଚରଣ ଦାସଙ୍କ ରଚିତ ମନବୋଧ ଚଉତିଶାରେ "କି ଘେନି ଯିବୁ ତୋର ଛୁଟିଲେ ଘଟ", ଏହାର ମର୍ମ ନ ବୁଝି ଆଜିର ମାନବ ପର ଧନ, ପର ରମଣୀ, ପର ଜୀବନ ଲୁଟିବାକୁ ତିଳେ ହେଲେ କୁଣ୍ଠିତ ହେଉନାହାନ୍ତି। ବଦ୍ଧଭୂମିରେ ଜହ୍ଲାଦଙ୍କ ପରି ଶିଶୁ ହତ୍ୟା, ସ୍ତ୍ରୀ ହତ୍ୟା, ସ୍ୱଜନ ହତ୍ୟା, ଏପରିକି ନିଜ ପିତାମାତା, ପୁତ୍ରକନ୍ୟାମାନଙ୍କୁ ହତ୍ୟା କରିବାକୁ ମାନବ ପଛାଉନାହାନ୍ତି। ହେ ସୃଷ୍ଟିକର୍ତ୍ତା, ହେ ତ୍ରୈଲୋକ୍ୟ ବିହାରୀ, ହେ ଦୀନବନ୍ଧୁ, ଏ ପୃଥିବୀ କ'ଣ ଏହିପରି ଭାବରେ ଲୋପ ପାଇଯିବ? ଏତେ ବଡ଼ ସୁନ୍ଦର ପୃଥିବୀକୁ ସୃଷ୍ଟି କରି ମନୋରମ ଭାବରେ ଜଳ, ସ୍ଥଳ, ଆକାଶ, ନୀଳ, ନଦୀ, ପର୍ବତ, ଝରଣା, କମନୀୟ କାନ୍ତି ଭରା ନୈସର୍ଗିକ ରୂପଲାବଣ୍ୟମୟୀ ପୃଥିବୀକୁ କ'ଣ ଏହିପରି ଭାବରେ ଲୋପ କରିଦେବ? ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଆଜି କୌଣସି ବିବେକୀ ମାନବଠାରେ ଦୃଷ୍ଟିଗୋଚର ହୁଏ ନାହିଁ। ସମସ୍ତ ମାନବ ଆଜି ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଚେଷ୍ଟିତ। ଭଦ୍ର ସମାଜରେ ଭଦ୍ରବେଶୀ ଶିକ୍ଷିତ ମାନବ ଆଜି ଅଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ରହି ରାଜକୋଷରୁ ଲକ୍ଷ ଲକ୍ଷ ଅର୍ଥ ଆତ୍ମସାତ କରୁଛନ୍ତି। ଏହା କ'ଣ ପ୍ରଭୁ ମାନବୀୟ ଗୁଣ? ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆକୁଳ ନିବେଦନ କରି ମୋର ଏହି ପୁଷ୍ପାଞ୍ଜଳି ଭକ୍ତିମାଳାଟିକୁ ଅର୍ପଣ କରୁଅଛି। ଅଜୟ ଚନ୍ଦ୍ର ମହାପାତ୍ର। ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ।